ମହାପାତ୍ର। ମୁଁ ଦ୍ୱିତୀୟ ଶ୍ରେଣୀରେ ପଢୁଅଛି। ମୋ ବିଦ୍ୟାଳୟ ନାମ ହେଉଛି ଷ୍ଟିୟର ସ୍କୁଲ ଭୁବନେଶ୍ୱର। ଆଜି ହେଉଛି ଏକ ମହାନ ଦିବସ ଅଟେ। ଆଜି ହେଉଛି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଜନ୍ମ ଦିବସ। ଉତ୍କଳ ଗୌରବ ମଧୁସୂଦନ ଦାସ ଏପ୍ରିଲ ମାସ 28 ତାରିଖ 1848 ମସିହାରେ କଟକ ଜିଲ୍ଲାରେ ସତ୍ୟଭାମାପୁର ଗ୍ରାମରେ ଜନ୍ମ ଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ହେଉଛି ଚୌଧୁରୀ ରଘୁନାଥ ଦାସ। ତାଙ୍କ ମାଙ୍କ ନାମ ହେଉଛି ପାର୍ବତୀ ଦେବୀ। ପୂର୍ବେ ତାଙ୍କ ନାମ ଥିଲା ଗୋବିନ୍ଦ ବଲ୍ଲଭ। ସିଏ ପ୍ରଥମେ ହିନ୍ଦୁ ଧର୍ମର ଥିଲେ, ପରେ ସିଏ ଖ୍ରୀଷ୍ଟିଆନ ଧର୍ମକୁ ପରିବର୍ତ୍ତନ କରିଲେ। ଉତ୍କଳ ଗୌରବ ମଧୁସୂଦନ ଦାସ ମଧୁବାବୁ ଓ ମଧୁ ବାରିଷ୍ଟର ରୂପେ ପରିଚିତ ହୋଇଥିଲେ। ଲୋକମାନେ ତାଙ୍କୁ ଡାକୁଥିଲେ ଉତ୍କଳ ଗୌରବ, କାରଣ ସେ ଉତ୍କଳର ଗୌରବ ଥିଲେ। ମଧୁବାବୁ ଚାହୁଁଥିଲେ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ରାଜ୍ୟ ଉପରେ ଗଠିତ କରିବାକୁ। ତେଣୁ ସିଏ ଉତ୍କଳ ସମ୍ମିଳନୀ ନାମରେ ଏକ ଅନୁଷ୍ଠାନ ଗଠିତ କରିଥିଲେ। ମଧୁବାବୁ ଏକ ଭଲ ଓକିଲ ଥିଲେ। ତାଙ୍କର ଭଲ ବୁଦ୍ଧି ଥିଲା, ଆଉ ସିଏ ଭଲ କବିତା ଲେଖୁଥିଲେ। ତାଙ୍କୁ ସାରା ଓଡ଼ିଶା ଡାକନ୍ତି ଓଡ଼ିଶାର ଗର୍ବ। ମୁଁ ଦୁଇଟି କବିତା ଗାଇଛି, ତମଠୁ ଶୁଣୁଛି। ଜାତିର ଉନ୍ନତି ସିଏ କାହୁଁ କରିବ, ସ୍ୱାର୍ଥ ଯାହାର ବ୍ୟସ୍ତ